ସ୍ୱର୍ଗତ କବି ଗଙ୍ଗାଧର ମେହେରଙ୍କ ରଚନା। ଭଲ କଥାଟି ଧନ କରେ ଦାନୀ ଧନ କରେ ମାନୀ ଜ୍ଞାନୀ କରି ପାରେ ଧନ ଧନେ ବଢ଼େ ଠାଣି ଧନେ ବଢ଼େ ଆଣି ଧନର ସେବକ ଜନ ଗୋଟେ ପଦ। ଏ ସଂସାରରେ ସମସ୍ତେ ହେଉଛନ୍ତି ଧନର ପୂଜାରୀ। କାହିଁକି ଯଦି ଧନ ନାହିଁ ନା ଆଜ୍ଞା କେହି ଆପଣଙ୍କୁ ଭଲ ପାଇବେନି। ସତ ଏ କଥା। ଗୋଟେ କଥା ଦେଖୁନାହାନ୍ତି, ପିତା ନିନ୍ଦତି ନାଭି ନିନ୍ଦନ୍ତି ମାତା ଭ୍ରାତା ନ ସମ୍ଭାସତେ ଶ୍ଳୋକ କହି। ବାପା ଭଲ ପାଇବନି ରୋଜଗାର ନଥିଲେ, ମା ମଧ୍ୟ ଭଲ ପାଇବନି ଇନକମ ନଥିଲେ, ଭାର୍ଯ୍ୟା ନ ଚାଲିଙ୍ଗତେ ସ୍ତ୍ରୀ ମଧ୍ୟ ଭଲ ପାଇବନି ଆଜ୍ଞା। ତେଣୁ ଧନ ଉପାର୍ଜନ କରିବାଟା ମୁଖ୍ୟ ସଂସାରରେ। ଆମେ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି ଧନ ଉପାର୍ଜନ କରିବା, କିନ୍ତୁ ଧନ ସାଙ୍ଗରେ ଆଉ ଗୋଟେ ଉପାର୍ଜନ କରିବା ଦରକାର। କ'ଣ? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କିଏ ଜାଣିଛି ଆଜ୍ଞା କାହାର କେତେବେଳେ ମୃତ୍ୟୁ ହବ? କିଏ କହିପାରିବ? ନାଇଁ। ତେଣୁ ଛୁଆଟି ଦିନରୁ ଯେତେ ପାରୁଛନ୍ତି ଧର୍ମ ରୂପକ ଧନ ସଞ୍ଚୟ କରନ୍ତୁ। ଖାଲି ସେତିକି ନୁହଁ ଆଜ୍ଞା, ତାହା ବୋଲି ଯେ ଧନର ମହତ୍ଵ ନାହିଁ ମୁଁ ଏ କଥା କହୁନି। ଯଦି ଧନର କିଛି ମହତ୍ଵ ନଥାନ୍ତା, ସମୁଦ୍ର ମନ୍ଥନରୁ ଏତେ ଜିନିଷ ବାହାରିଲା, 14 ପ୍ରକାର ରତ୍ନ ବାହାରିଲା, ଉଚ୍ଚୈଶ୍ର ବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ଫୁଲ, ଚନ୍ଦ୍ରମା, ରମ୍ଭା ଅପ୍ସରା ସବୁ ବାହାରିଲେ, ଅମୃତ ବାହାରିଲା, ସବୁ ବାହାରିଲା। ଯିଏ ଯାହା ପାରିଲେ ନେଲେ, ନାରାୟଣ ଜୋରରେ ପାଟି କରିକି ଡାକିଲେ, କହିଲେ ଯିଏ ଯାହା ନେଉଛନ୍ତି ସେଇ ଯୋଉ ଲକ୍ଷ୍ମୀଟି ବାହାରିନି ତାକୁ କେବଳ ମୋତେ ଦିଅ। କାହିଁ ନା ଭଗବାନ ଜାଣିଛନ୍ତି, ବହୁତ ଚାଲାକ୍ ହେନା ନାରାୟଣ, ସିଏ ଜାଣିଛନ୍ତି ଲକ୍ଷ୍ମୀ ଯୋଉଠି ରହିବେ ଧନଟା ସେଇଠି ରହିବ, ଆଉ ଧନ ଯୋଉଠି ରହିବ ଲୋକମାନଙ୍କର ମନ ସେଇଠି ରହିବ, ଆଉ ଲୋକମାନଙ୍କର ମନ ଯୋଉଠି ରହିବ ସମ୍ମାନ ବଳେ ବଳେ ଆସିବ, ଆଉ ଯଦି ସମ୍ମାନ ଆସିବ ଅଧିକ ଭୋଟ ମୁଁ ପାଇବି ନା, ଆଉ କିଏ ପାଇବ? ଯୋଉଠି ଅଧିକ ଲୋକ ସେଇଠି ମୋର ଅଧିକ ଭକ୍ତ ହେଇଯିବେ ନା। ଏଇଟା ଚାଲାକେ ଭଗବାନ ତ କିଛି ଲୋକ ମତ ଦିଅନ୍ତି ଆଜ୍ଞା, ନାଇଁ କିନ୍ତୁ ବାସ୍ତବରେ ଧନ ସର୍ବପ୍ରୟୋଜନ, ସବୁଠି ଧନ ହିଁ ଦରକାର। କଥାରେ କହନ୍ତିନି, ଶ୍ଳୋକ ବି କହେ ଆଜ୍ଞା, ନିର୍ଧନସ୍ୟ କଚ ବୁଦ୍ଧି, ଯାହାର ଧନ ନାହିଁ ତାକୁ ଚତୁର୍ଦିଗ ଅନ୍ଧାର ଦେଖାଯାଏ। ଅବିଦ୍ୟା ଜୀବନଙ୍ଗ ଶୂନ୍ୟ, ଦିଗ ଶୂନ୍ୟ ଚ ବାନ୍ଧବା, ପୁତ୍ର ଶୂନ୍ୟ, ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ବଢ଼ିଆ ଶ୍ଳୋକଟିଏ। ଅବିଦ୍ୟା ଜୀବନଙ୍ଗ ଶୂନ୍ୟ, ଯିଏ ପାଠ ନ ପଢ଼ିଛି ଆଜ୍ଞା ତା ଜୀବନଟା ଶୂନ୍ୟ। ଦିଗ ଶୂନ୍ୟ ଚ ବାନ୍ଧବା, ଯୋଉ ଦିଗରେ ଆପଣଙ୍କର ବନ୍ଧୁ ବାନ୍ଧବ ନାହାନ୍ତି ସେ ଦିଗଟି ଆପଣଙ୍କ ପାଇଁ ଶୂନ୍ୟ। ପୁତ୍ର ଶୂନ୍ୟ, ଗୃହ ଶୂନ୍ୟ, ଯଦି ଘରେ ସନ୍ତାନଟିଏ ନାହିଁ, ପୁଅଟିଏ କି ଝିଅଟିଏ ନାହିଁ, ତାହେଲେ ସେ ଘରଟି ଶୂନ୍ୟ। ଏବଂ ସର୍ବଶୂନ୍ୟ ଦରିଦ୍ରତା, ଯଦି ମଣିଷ ଦରିଦ୍ର ହେଇଗଲା ନା ଆଜ୍ଞା, ତାର ସବୁ ଗୁଡ଼ାକ ଶୂନ୍ୟ, ଯୁଆଡ଼େ ଚାହିଁବ ତାକୁ ଶୂନ୍ୟ ଦେଖା ପଡ଼ିବ, କିଛି ନାହିଁ। ତେଣୁ ସେଇଥିପାଇଁ ପଦଟି କହିଲି, ଧନ କରେ ମାନୀ ଧନ କରେ ଦାନୀ ଜ୍ଞାନୀ କରିପାରେ ଧନ, ଆଉ ଧନେ ବଢ଼େ ଠାଣି ଧନେ ବଢ଼େ ଆଣି ଧନର ସେବକ ଜନ। ସବୁ ଲୋକମାନେ ଧନ ପାଇଁ ହିଁ ବ୍ୟାକୁଳ ହେଇଥାନ୍ତି, ଆଉ ଧନ ଯାହା ପାଖରେ ଅଛି ତାକୁ ଯେଡ଼େ ବଡ଼ ଜ୍ଞାନୀ ହଉ ପଣ୍ଡିତ ହଉ ତାକୁ ମୁଣ୍ଡିଆ ମାରନ୍ତି ଆଜ୍ଞା। ଗୋଟେ ସୁନ୍ଦର ଛୋଟିଆ କଥାଟି ଆପଣମାନଙ୍କୁ କହୁଛି, ଧନ ସମସ୍ତଙ୍କ ପାଖରେ ଅଛି। ଗୋଟେ କଥା କହିବେ ପ୍ରିୟ ଭକ୍ତ ବନ୍ଧୁମାନେ, ଯେଉଁ ଧନଟା ଆପଣଙ୍କ ପାଖରେ ଅଛି ଏଇଟା ଆପଣଙ୍କର ସବୁ ଝାଳ ବୁହା ଧନ ତ, ଶୁଦ୍ଧ ଧନ ତ ଆଜ୍ଞା? ଶୁଦ୍ଧ ଧନ ଦରକାର,
जो शुद्ध धन भगवान ही चाहती धनर शुद्धिकरण दरकार जदि धन अशुद्धि हो जाए था ना आगामी पीढ़ी आपणकर जी आसवे समस्त बुद्धि गुड़ाक विकृत हम आ सब अबाटे पाद पकेबे धनर शुद्धि दरकार आज्ञा जमी आत्मशुद्धि दरकार प्राण शुद्धि दरकार धनर ठीक सेमती शुद्धि दरकार कारण किसी अशुद्ध धन आसी आपण कौटू ठकिकी कि आनीथे कि कौटू किमी कौन धन आसी ना धन लक्ष्मी तार शुद्धि दरकार केमी गोटा छोट कथा कौच आज्ञा देख जड़े ब्राह्मण थे गरीब ब्राह्मणी सब कहे तुम जाऊन रजा पाक तुम तो गुड़ाए पोथी पुराण पढ़ीच गुड़ाए जिनस जाच आ जाऊन रजा पाखे कि वेद वेदांत कह उपनिषद कह ज्ञान किसी कह जहा कि देवे धरिकी आसब आ तुम जमा नगले किमी हम ब्राह्मण कहला हाँ मुझे जाणी कहला ना खाली हेतिक नुह ब्राह्मणी कहे आज्ञा स्त्री मैंने सतरे भल बुद्धि दिंती हाँ स्वामी तो बाहर बोले ना संसार को संभाले केवल स्त्री चिंता करी कहंतु बापा माने बाबू माने राती बारटा गोटाकर घर को फेरबे संसार किए संभाली थाए दिन मान हाथ में शखा दीपट मथार सिंदूर टोपे पिंधि स्वामीर बाट को अपेक्षा करके बसी थाए स्त्री केते त्याग तार ब्राह्मणी कहला ब्राह्मण को कहला तुम्हें खाली घरे बसीच दिने गले रजा पाक हाँ तुम्हें वेद मंत्र किसी पढ़त रुक वेद जदुर्वेद साम वेद अथर्व वेद तुम तो चारिटा पढ़ीच ना तुम जा पढ़ ना साम वेद तो गान साम वेद जोटा कहती गान से वेद को बस गाई दिं वह केमती हाँ ब्राह्मण कह हाउ तू जदि एत कथा कहचु ती जी राजा पाक ब्राह्मण बाहर राजा बसी सिंहासन ब्राह्मण जाकि पहुँचीगले राजा ब्राह्मण राजा इति धर्मात्मा जो राजा इति पुण्यात्मा अनेक राजा अच्छा आउ आसबे किंतु आंक भली राजा मिले इति सत्य निष्ठ इति भल राजा ये इत्ते भल जिते ब्राह्मण को देखिले छिंडा धोती पिंजिंट छिंडा गामुछाटे कांधे पड़ी गोटे मईला पैताटे बेकरे पड़ी ब्राह्मण जाते राज दरबार में ठिया पड़े राजा सिंहासन ओह्ल पड़ी एमती हाथ को जड़िले नमो ब्रह्मण्य देवाय गो ब्राह्मण हिताय च जगद्धिताय कृष्णाय गोविंदाय नमो नमः प्रणाम ब्राह्मण देवता ब्राह्मण अनेले आयुष्मान भव चिरंजीवी हाँ एमती डाहाण हाथ बढ़े ब्राह्मण कल्याण कले आज्ञा जेतबेले आपण माने ब्राह्मण को किसी देवे ना ब्राह्मण गोटे हाथ में नेबे एमती दि हाथ में नेबेनी नाई दि हाथ में जदि ब्राह्मण किसी नियंती आपण पाखु आप पैसा दिंतु नड़िया टे दिंतु गामुछा टे दिंतु जहाँ दिंतु जदि दि हाथ में कौन सी ब्राह्मण ने ना से ब्राह्मण नर्क पड़ो जी दब सी भी नर्क पड़ मन रखते गोटे हाथ में ब्राह्मण ने कल्याण जिते करेंगे गोटे हाथ में ही कल्याण करेंगे राजा प्रणाम हेले आशीर्वाद दे ब्राह्मण राजा पचारे कहतु आज्ञा कौन सेवा करेंगे आपणकर ब्राह्मण कहले हे राजन कि मागिबाकु आसीचि ठीक अच्छे आज किंतु मुझे दे पारूनी आप जातु किदिन छाड़ी आसबे मुझे देवी है ब्राह्मण फेरी आसिले कहीं राजा मना कले राजा पाखे तो बहुत संपत्ति बहुत धन दे पारिनी एडे बड़ धर्म प्राण रजा पुणी ब्राह्मण को फेरेदे कि दे कौन कारण आर आदिन पर आसिले कौन एमती कौन देवे कि राजा ब्राह्मण को ब्राह्मण घर को फेरी गले राजा फेरे देचंती किछि दिन परे आसंतु बोली कहिले ब्राह्मण फेरी गले
ବ୍ରାହ୍ମଣୀ ପଚାରିଲା, କ'ଣ କିଛି ଦେଲେନି? କହିଲା, ହଁ ଦେବେ କହିଛନ୍ତି, ମୁଁ ଆଉ କିଛି ଦିନ ଛାଡ଼ିକି ଦେବି, ବୋଧେ କିଛି କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ବ୍ରାହ୍ମଣୀ କହିଲା, ହଉ ହଉ କିଛି ଦିନ ଛାଡ଼ିକି ଯିବ, ଆଠ ଦିନ ଛାଡ଼ିକି ଯାଅ। କହିଲା, ହଉ। ତା ପରଦିନ ସନ୍ଧ୍ୟା ଯେତେବେଳେ ହେଲା, ରାଜା ନିଜ ଉଆସରୁ ବାହାରିଲେ, ଅଲଗା ବେଶରେ, କ'ଣ ଗୋଟେ ଛିଣ୍ଡା ଧୋତି ପିନ୍ଧିଛନ୍ତି, ଛିଣ୍ଡା ଗାମୁଛା, ଛିଣ୍ଡା କମଳଟେ କାନ୍ଧରେ ପଡ଼ିଛି, ମୁଣ୍ଡରେ ଗୋଟେ ଠେକା, ମୁହଁରେ କଳା ବୋଳି ହେଇ ପଡ଼ିଲେ, ବାହାରି ପଡ଼ିଲେ ଗୋଟେ ଭିକାରୀ ବେଶରେ। ରାଜା ବୁଲି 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 ପହଞ୍ଚିଲେ ଗୋଟିଏ କମାର ଶାଳ। କମାର ଶାଳ ମାନେ ଯେଉଁଠି ଲୁହା ବାଡ଼ିଆ ହଉଥାଏ, ଲୁହାକୁ କମାରମାନେ ନିଆଁରେ ଦେଖେଇ ଦିଅନ୍ତି, ଲୁହାଟା ଯେତେବେଳେ ପାଚିକି ଲାଲ ହେଇଯିବ ତାକୁ ଆଣିକି ଥୁଅନ୍ତି, ଗୋଟେ ହାତୁଡ଼ିରେ ବାଡ଼େଇକି ତାକୁ ଲମ୍ବା କରନ୍ତି, ଚଉଡ଼ା କରନ୍ତି, ଧାର କରନ୍ତି, ସବୁ ହୁଏ। ଗୋଟିଏ କମାର ଥିଲା, ଏ କମାର ପାଖରେ ଯାଇକି ପହଞ୍ଚିଲେ ରାଜା। କହିଲେ, ଆଜ୍ଞା ଭାଇ, କିଛି କାମ ମିଳିବ? କମାର କହିଲା, କ'ଣ କାମ? ଯଦି ବାଡ଼େଇବୁ ଲୁହା ବାଡ଼ା। କହିଲା, କେତେ ମିଳିବ? କହିଲା, ଘଣ୍ଟାକୁ ଦୁଇ ପଇସା, ଯେତେ ଘଣ୍ଟା ବାଡ଼େଇବୁ ସେତେ ଦୁଇ ପଇସା ଲେଖେ ନବୁ। ରାଜା କହିଲେ, ହଉ। କହିଲେ, ଯେତେ ଘଣ୍ଟା ମାନେ ମୋର ସମୁଦାୟ ଦୁଇ ଘଣ୍ଟାର ଆଉ କାମ ଅଛି, ବାଡ଼ାଏ ଦୁଇ ଘଣ୍ଟା। ରାଜା ଧରିଲେ ଏତେ ବଡ଼ ହାତୁଡ଼ି, ଆଜ୍ଞା ଆପଣମାନେ ଦେଖିଥିବେ କମାର ଶାଳରେ ଯେଉଁ ବଡ଼ ହାତୁଡ଼ି ବେଣ୍ଟ ଲାଗିଥିବ ଉଠେଇକି ବାଡ଼େଇବା, ଇଏ ତ ରାଜା ନା। ସୂକ୍ଷ୍ମ ଦେହ ଆଙ୍କର ଜୀବନରେ କେବେ ପରିଶ୍ରମ କ'ଣ ଜାଣିନାହାନ୍ତି, ସରଳ ଜୀବନଯାପନ। କ'ଣ କଲେ, ହାତୁଡ଼ିକୁ ଉଠେଇକି ଲୁହାକୁ ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ, ଘଣ୍ଟାଏ ଗଲା, ଦୁଇ ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ, ଦେହରୁ ଗମ୍ ଗମ୍ ହେଇକି ଝାଳ ଗୁଡ଼ାକ ବୋହିଯାଉଥାଏ, ହାତ ଫାଟିଗଲା, ରକ୍ତ ଗୁଡ଼ାକ ବାହାରିଲା ହାତରୁ, ତଥାପି ରାଜା କାମ କରୁଥାନ୍ତି। ଦୁଇ ଘଣ୍ଟା ପରେ ଏ କମାର ରାଜାଙ୍କ ହାତକୁ ଚାରି ପଇସା ବଢ଼େଇ ଦେଲା। ଏ ଚାରି ପଇସାକୁ ରାଜା ଧରିଲେ, ମୁଣ୍ଡରୁ ଝାଳ ପୋଛି ପୋଛି ରାଜା ଅନ୍ତପୁରକୁ ଆସିଲେ, ପହଞ୍ଚିଲେ ଘରେ। ପହଞ୍ଚିବା ପରେ ହାତ ତ ରକ୍ତ ଫାଟିଛି ନା, ରାଜବୈଦ୍ୟଙ୍କୁ ଡକାଗଲା, ହାତରେ ବ୍ୟାଣ୍ଡେଜ୍ ମଲମ ଲଗେଇଲେ, ବ୍ୟାଣ୍ଡେଜ୍ କଲେ, ଦୁଇ ଚାରି ଦିନରେ ଘା ଶୁଖିଗଲା, ସବୁ ସରିଗଲା। ଆଠ ଦିନ ପରେ ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ କହିଲେ, କହିଲା, କାଇଁ ଆଉ ଡେରି କରୁଛ, ଆଜିକି ତ ଆଠ ଦିନ ହେଲା, ରାଜା କହିଥିଲେ ଆଉ କେବେ ଆସନ୍ତୁ ବୋଲି, ଆ ଯାଉନ, ରାଜାଙ୍କ ଆଡ଼େ ହେଇକି ଆସିବ। ହଁ, ନାରୀମାନଙ୍କର ଟିକେ ଲୋଭ ଶକ୍ତି ଅଧିକ, ଆଜ୍ଞା। ହଁ, ଯାଉନ ଟିକେ, ରାଜାଙ୍କ ଆଡ଼େ ହେଇକି ଆସିବ। ବ୍ରାହ୍ମଣ କହିଲେ, ହଁ ତାହେଲେ ଯାଉଛି। ଗାଧୁଆ ପାଧୁଆ ସାରି, ତିଳକ ଚିତା କାଟି, ହଁ ଚନ୍ଦନ ଚିତା କାଟି, ଚନ୍ଦନ ସିନ୍ଦୁର ମାରି, କାନ୍ଧରେ ଗାମୁଛା ପକେଇ ବାହାରି ପଡ଼ିଲେ ବ୍ରାହ୍ମଣ। ଯାଇ ପହଞ୍ଚିଲେ ରାଜା ଦରବାରରେ, ରାଜା ଉଠି ପଡ଼ିଲେ, ଆଜ୍ଞା ପ୍ରମାଣ, ପ୍ରଣାମ ପ୍ରଣାମ। ହଁ, ଆପଣ କହିଥିଲେ ତ କିଛି ଦିନ ଛାଡ଼ିକି ଆସନ୍ତୁ ବୋଲି, ସେଥିପାଇଁ ଆଜି ଆସିଲେ। ଆଜ୍ଞା, ଭଲ କରିଛନ୍ତି, ବସନ୍ତୁ। ଆଜ୍ଞା, ବସନ୍ତୁ। ନେବେ କିଛି ନା? ହଁ ଆଜ୍ଞା, ହଉ। ବ୍ରାହ୍ମଣ ଏମିତି ହାତ ପାତି ଦେଲେ, ରାଜା ତାକୁ ସେଇ ଚାରି ପଇସା ହିଁ ଦେଲେ, ଯୋଉ ଚାରି ପଇସା କମାର ଶାଳରେ ଲୁହା ପିଟିକି ଆଣିଥିଲେ, ସେଇ ଚାରି ପଇସା ହିଁ ବ୍ରାହ୍ମଣ ଘାତକୁ ବଢ଼େଇ ଦେଲେ। ବ୍ରାହ୍ମଣ ଚାରି ପଇସା ଧରିଲା ହାତରେ, କିଛି ଭାବିବାର ନାହିଁ, ଅନେଇଲା, କହିଲା, ହଁ ଯାହା ଦେଲେ ତାଙ୍କ ଇଚ୍ଛା। ଚାରି ପଇସା ଧରିଲା, ଘରକୁ ଆଇଲା। ବ୍ରାହ୍ମଣୀ ଦୁଆର ମୁହଁରେ ଉତ୍ସୁକତାର ସହ ଅପେକ୍ଷା କରିଛି, ମୋ ସ୍ୱାମୀ କ'ଣ ଆଣିବେ? ଯଦି ଓଜିନିଆ ଜିନିଷ କିଛି ଆଣିଥିବେ, ସିଏ ଏକା ଟେକି ପାରିବେନି ନା, ମୁଁ ଟେକିକି ନେଇକି ଘରେ ରଖିବି। ହଁ, ବ୍ରାହ୍ମଣୀ ଅଧିକ ଭାବିଛି, କିନ୍ତୁ ଯେତେବେଳେ ବ୍ରାହ୍ମଣ ଆସିକି ପହଞ୍ଚିଗଲା, ବ୍ରାହ୍ମଣୀ ଅନେଇଲା, କହିଲା, କାହିଁ କିଛି ତ ହାତରେ ଧରୁନାହାନ୍ତି, ଗୋଡ଼ଠୁ ମୁଣ୍ଡ ଯାଏ ଏମିତି ଅନେଇଲା। ବ୍ରାହ୍ମଣ କହିଲା, କ'ଣ ଅନଉଛୁ? କହିଲା, ନାଇଁ, କେଉଁଠି କ'ଣ କ'ଣ ଆଣିଛ ସେଇଆ ଦେଖୁଛି। କହିଲା, ନାଇଁ ଦେଖୁଛୁ କ'ଣ, ମୁଁ ଆଣିଛି ପରା। କହିଲା, କାହିଁ କ'ଣ? ବ୍ରାହ୍ମଣୀ ଭାବିଲା, ଓହୋ, ବୋଧେ ସୁନା ମୋହର ଆଠ ଦଶଟା ଦେଇଦେଇଛନ୍ତି ତ ରାଜା, ଯେ ସେଗୁଡ଼ା ବୋଧେ ଅଣ୍ଟାରେ ଖୁସିକି ଆଇଛନ୍ତି ଆଉ। ହଉ, କହିଲା, କ'ଣ ଅଣ୍ଟାରେ ଖୁସିଛ କି? ଦଉନ, ହାତ ବଢ଼େଇ ଦେଲା ବ୍ରାହ୍ମଣ, ଅଣ୍ଟାରୁ ଖୋଲି ଚାରି ପଇସା ହାତକୁ ଦେଲା। ବ୍ରାହ୍ମଣୀ ଧୋଇଲା, କହିଲା, ଇଏ କ'ଣ ଚାରି ପଇସା? କହିଲା, ହଁ ରାଜା ପରା ଦେଇଛନ୍ତି। କହିଲା, ରାଜା ତମକୁ ଏଇ ଚାରି ପଇସା ଦେଇଛନ୍ତି ନା? ହଁ, ହା,
ତମକୁ ଟିକେ ଲାଜ ମାଇଲାନି, ତମେ ଚାରି ପଇସା ଧରିକି ଆଉଥଲ ନା ରାଜା ଅଧିକ ଦେଇଛନ୍ତି ମୋ ବାଟରେ କେଉଁଠି ଥୋଇକି ଆଇଛ? କହିଲ ନାଇଁ ନାଇଁ, ଚାରି ପଇସା ଦେଇଛନ୍ତି ପରା, ମୁଁ ଧରିକି ଆଇଲି ଚାରି ପଇସା, ଆଉ ମୁଁ କ'ଣ ଅଧିକ ମାଗିଥାନ୍ତି? ଆରେ ଶୁଣୁ, ହର୍ଷେ ଦାନ କୋପେ ଖଣ୍ଡା ଶାସ୍ତ୍ରରେ ଲେଖା ଅଛି, ଯିଏ ଦାନ କରେ ହସି ହସି ଯେତିକି ଦାନ କରିବ ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଆଉ ମଣିଷ ଯେତେବେଳେ ରାଗିଯାଏ ଖଣ୍ଡା ବାହାର କରେ ସିଏ ନୁହଁ, ସିଏ ହସି ହସି ଯାହା ଦାନ ଦେଲେ ଆମେ ବ୍ରାହ୍ମଣ ଆମେ ସେତିକି ଗ୍ରହଣ କରିବା ନା? ଅସନ୍ତୁଷ୍ଟା ଦିଜା ନଷ୍ଟ, ସନ୍ତୁଷ୍ଟା ଇବରାଜନ, ସଲଜା ଗଣିକା ନଷ୍ଟ, ନୀଳଜାଶ୍ଚ କୁଳ ସ୍ତ୍ରୀୟମ। ତୁ କ'ଣ ଶୁଣୁଛୁ ମୋ ସ୍ତ୍ରୀ ହେଇଛୁ, ମୁଁ ଏତେ ଜ୍ଞାନ କହୁଛି। ଅସନ୍ତୁଷ୍ଟା ଦିଜା ନଷ୍ଟ, ଯେଉଁ ବ୍ରାହ୍ମଣ ଯେତିକି ଦାନ ପାଇଲେ ମଧ୍ୟ ଯଦି ଅସନ୍ତୁଷ୍ଟ ରହେ ତାହେଲେ ସେ ନଷ୍ଟ ହୁଏ। ଏଇଟା ମନେ ରଖିଥା, ବ୍ରାହ୍ମଣୀ ରାଗିକି ନିଆଁ ହେଇଗଲାଣି ସେତେବେଳକୁ, ଚାରି ପଇସା ହାତରେ ଧରିଥିଲା, କହିଲା ତମ ମୁହଁକୁ ଲାଜ ନାହିଁ, ସେ ରାଜା ଯିଏ ଦେଲା ତା ମୁହଁକୁ ବି ଲାଜ ନାହିଁ। ଚାରି ପଇସା ଦୁଇ ଥର ଗଲ, ଥରେ ଫେରେଇଲା ଆଉ ଥରେ ଗଲ, ଦିନରୁ ସକାଳୁ ଯାଇଛ ରାତି ହେଲା ଆଇଲ, ଛି ଛି କହିବ ତମକୁ, ଚାରି ପଇସା ଧରିକି ମୋ ହାତରେ ଆଣିକି ଦଉଛ, ଏଇ ନିଅ ତମ ଚାରି ପଇସା, କହିକି ବାହାରକୁ ଖପାଡ଼ି ଦେଲା। ବ୍ରାହ୍ମଣ କହିଲା ହଉ କହୁ, ଚାରି ପଇସା କ'ଣ ହେଇଥାନ୍ତା ଯେ କ'ଣ କଲୁ, ହଉ ଦେ ଯା। ଚାରି ପଇସା ବାହାରକୁ ଖପାଡ଼ି ଦେଇକି ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଘରକୁ ଗଲେ। ବ୍ରାହ୍ମଣୀ ଏଡ଼େ ମୁହଁ କରିକି ହେଆଡ଼କୁ, ଆଜ୍ଞା ସ୍ୱାମୀ ସ୍ତ୍ରୀ ଟିକିଏ ଯଦି ଝଗଡ଼ା ହେଲେ ଯାହା ମୁହଁ ଅବସ୍ଥା ହୁଏ, ସ୍ୱାମୀ କାନ୍ଥକୁ କହୁଥିବ, ସ୍ତ୍ରୀ ବାଡ଼ୁକୁ କହୁଥିବ, ଏମିତି ଯେଉଁ ଅବସ୍ଥା, ଏଡ଼େ ମୁହଁ କରିକି ବ୍ରାହ୍ମଣୀ ଇଆଡ଼କୁ ମୁହଁ କରିକି ଶୋଇଲା, ବ୍ରାହ୍ମଣ ଇଆଡ଼କୁ ମୁହଁ କରିକି ଶୋଇଲା, ଗଲା ରାତି ପାଇଲା। ଯେତେବେଳେ ସକାଳ ହେଲା ବ୍ରାହ୍ମଣୀ ଉଠିଲା, କବାଟଟା ଯେତେବେଳେ ଖୋଲି ଦିଏ ଦେଖିଲା ଗୋଟିଏ ଗଛ ଉଠିଛି ଆଜ୍ଞା ଦୁଆର ମୁହଁରେ। ଯେଉଁ ଗଛଟି ଉଠିଛି ସେଇ ଗଛରେ ଚାରିଟା ସୁନା ମୋହର ଫଳିଛି ଦେଖନ୍ତୁ। ବ୍ରାହ୍ମଣୀ ଅନେଇଲା କଲା, ଇଏ ଗୋଟେ ଆଶ୍ଚର୍ଯ୍ୟ ଗଛ, ତା ସ୍ୱାମୀକି ଯାଇକି ଉଠେଇଲା, ହେ ଉଠିଲ? ବ୍ରାହ୍ମଣ କହିଲା କ'ଣ? କହିଲା ଉଠୁନ ଆସ ଦେଖିବ ଆସ ଗୋଟେ ଘଟଣା। ବ୍ରାହ୍ମଣ କହିଲା କ'ଣ ଏମିତି କହୁଛି? ଉଠିକି ଆଇଲା, ଆସିକି ଅନେଇଲା କହିଲା ଏଇଟା କି ଗଛ ଦେଖିଲ? ବ୍ରାହ୍ମଣ ଗଲା ଗଛ ମୂଳକୁ ଦେଖିଲା, କହିଲା ହେ ଆରେ ଏଗୁଡ଼ା ତ ସୁନା ମୋହର ଚାରିଟା। କହିଲା ହଁ, କହିଲା ତାକୁ ଛିଡ଼େଇ ଆଣ। ସୁନା ମୋହର ଚାରିଟା ଛିଡ଼େଇ ଆଣିଲା, ଛିଡ଼େଇ ଆଣିଲା ପରେ ତା ପରଦିନ ଦେଖିଲା ବେଳକୁ ପୁଣି ଚାରିଟା ଫଳିଛି, ପୁଣି ଛିଡ଼େଇ ଆଣିଲା, ତା ପରଦିନ ଦେଖିଲା ପୁଣି ଚାରିଟା ଫଳିଛି, ପୁଣି ଛିଡ଼େଇ ଆଣିଲା। ପ୍ରତ୍ୟେକ ଦିନ ଚାରି ଚାରିଟା ସୁନା ମୋହର ଛିଡ଼େଇକି ଆଣିଲେ ଗୋଟେ ମାସ ଭିତରେ ଗୋଟେ ଗରାରେ ଗରେ ସୁନା ମୋହର ହେଇଗଲା ଆଜ୍ଞା। ବ୍ରାହ୍ମଣ ବ୍ରାହ୍ମଣୀକି କହିଲା, କହିଲା ଏଠି ସୁନା ମୋହର ଫଳିବାର କାରଣ କ'ଣ? ବ୍ରାହ୍ମଣୀ କହିଲା ମନେ ପକା, ଯେଉଁ ଚାରି ପଇସା ତମେ ମୋତେ ଦେଇଥିଲ ଚାରିଟା ପଇସା, ସେ ଚାରିଟା ପଇସା ମୁଁ ଏଇଠିକି ଖପାଡ଼ିଥିଲି ନା? ନା ହଁ, ସେଇ ଚାରି ପଇସାରୁ ଏ ଗଛ ଉଠିଛି, ଦେଖ ନିତି ଆମକୁ ଚାରିଟା ଲେଖେ ସୁନା ମୋହର ଦଉଛି, କାରଣ କ'ଣ? ବ୍ରାହ୍ମଣ ସମ୍ଭାଳି ପାରିଲାନି, ଦୌଡ଼ିଲା ରାଜାଙ୍କ ପାଖକୁ, କହିଲା ମଣିମା ଆପଣ ମୋତେ କେଉଁ ଚାରି ପଇସା ଦେଇଥିଲେ? ରାଜା ଅନେଇଲେ, ଧର୍ମାତ୍ମା ପୁଣ୍ୟାତ୍ମା ରାଜା, କ'ଣ ହେଇଛି ଗୋ ସେଇ? ଆଜ୍ଞା ମୁଁ ଆଶ୍ଚର୍ଯ୍ୟ, ସେ ଚାରିଟା ପଇସା ମୋ ସ୍ତ୍ରୀ ଫୋପାଡ଼ି ଦେଲା, ଆଉ ପ୍ରତ୍ୟେକ ଦିନ ଗୋଟେ ଗଛ ଉଠିଛି ଚାରିଟା ଲେଖେ ସୁନା ମୋହର ଫଳୁଛି, କ'ଣ କାରଣ? ରାଜା ହସିଲେ, କହିଲେ ହେ ବ୍ରାହ୍ମଣ, ଯେଉଁ ଚାରି ପଇସା ତମକୁ ଦେଇଥିଲି ମୋ ପରିଶ୍ରମର ଫଳ, ଅକ୍ଳାନ୍ତ ପରିଶ୍ରମର ଫଳ ଦେଇଥିଲି, ମୋ ଦେହରୁ ଯେତେ ଝାଳ ଯାଇଛି ନା ସେସବୁ ସୁନା ମୋହର ହେଇକି ତମେ ପାଉଛ, କାରଣ ମୁଁ ତମକୁ ଶୁଦ୍ଧ ଧନ ହିଁ ଦାନ କରିଥିଲି, ମୋ ରାଜଭଣ୍ଡାରରେ କ'ଣ ଧନ ନାହିଁ ଅଛି? ମୁଁ ତାକୁ ବି ଦେଇପାରିଥାନ୍ତି, ଆପଣଙ୍କୁ ଅଧିକ ଦେଇପାରିଥାନ୍ତି, କିନ୍ତୁ ସେସବୁ ଅଶୁଦ୍ଧ ଧନ, କେଉଁ ପ୍ରଜାର ନିଶ୍ୱାସ ପଡ଼ିଛି ସେ ଧନ ଉପରେ, କାହାର କ'ଣ କିଏ ମରିଯାଇଛି କାହା ଧନ ଆଣିକି ମୁଁ ରଖିଛି ଏଠି, କେତେ କାହା ପାଖରୁ ନ୍ୟାୟ ଧନ ଅନ୍ୟାୟ ଧନ କେତେ ଧନ ଅଛି, ଅଶୁଦ୍ଧ ଧନ ଦାନ କରିବେ ଉଚିତ ନୁହଁ ଆଜ୍ଞା, ତେଣୁକରି ମୁଁ ଅଶୁଦ୍ଧ ଧନ ଆପଣଙ୍କୁ ଦେଲିନି, ଶୁଦ୍ଧ ଧନ ହିଁ ଦେଲି, ଆଉ ଧନର ଶୁଦ୍ଧିକରଣ କରିବା ନିହାତି ଆବଶ୍ୟକ। ମନେ ରଖିବେ ଏ କଥା, ଅଶୁଦ୍ଧି ଯଦି ଧନ ହେଇଯାଏ ତାହେଲେ ସେ ଧନ ପାଇଁ ଆଗାମୀ ପିଢ଼ିଙ୍କ ଉପରେ, ଆଗାମୀ ବଂଶଧରଙ୍କ ଉପରେ ବିପଦ ଆସିଥାଏ,
ଏକଥା ମନେ ରଖିବା ଦରକାର। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି।